ଏଇ ସେଠି କ'ଣ ହଉଛି କ'ଣ? ହାଁ ଏଇ ତତେ ଡାକୁଛି ଟି ଇଆଡ଼େ। ଆରେ ଏଇ ଆବେ ଇଏ କ'ଣ ହଉଛି କ'ଣ? ଧଉଛି ନା ସେ ଖରାଟାରେ କ'ଣ କରୁଛି? ଏରା ଏତେ ଶୁଭୁନି। ଏଇ ଯାଉନୁ ଘରକୁ। ଏଇ ଆବେ ଯାଉନୁ ଘରକୁ। ଏଇ ତତେ ଶୁଭୁନି? ଏଠି କ'ଣ ହଉଛି? ଇଆଡ଼େ ଅନା, ଏଠି କ'ଣ ହଉଛି? ହାଁ ତତେ ଏଠି କ'ଣ ହଉଛି? ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା, ତୁ ଇଆଡ଼େ ଅନା।